ଜାଣିଛ ବର୍ଷକୁ କେତେ ମାସ? କେତେ ମାସ? ତାହେଲେ ଏବେ ଆମେ ସେ 12 ମାସର ନାଁକୁ ଗୋଟେ ଗୀତ ମାଧ୍ୟମରେ ଜାଣିବା ହେଲା। ମୁଁ ପ୍ରଥମ କହିବି, ମୋ ପରେ ପରେ ତୁମେ ସମସ୍ତେ ରିପିଟ୍ କରିବ ହେଲା। ତାହେଲେ କୁହ। ପବନ ବହେ ଥିରି ଥିରି, ପବନ ବହେ ଥିରି ଥିରି, ପ୍ରଥମ ମାସ ଜାନୁଆରୀ, ଝରଣା ବହେ ଝରି ଝରି, ଦ୍ୱିତୀୟ ମାସ ଫେବୃଆରୀ, କର ନାହିଁ ତୁମେ ବାଜେ ଖର୍ଚ୍ଚ, ତୃତୀୟ ମାସ ମାର୍ଚ୍ଚ, ପୂଜାର ସଜ ଝିଲିମିଲି, ଚତୁର୍ଥ ମାସ ଏପ୍ରିଲ, ମେଣ୍ଢା ବୋବାଏ ମେ ମେ, ପଞ୍ଚମ ମାସ ମେ, ପାଖରେ ନରକ ସ୍କୁଲ, ଷଷ୍ଠ ମାସ ଜୁନ, ପାଠ ପଢ଼ ମନ ଲଗାଇ, ସପ୍ତମ ମାସ ଜୁଲାଇ, କାହା ମନରେ ନଦିଅ କଷ୍ଟ, ଅଷ୍ଟମ ମାସ ଅଗଷ୍ଟ, କାମରେ ନ ହୁଅ ତର ତର, ନବମ ମାସ ସେପ୍ଟେମ୍ବର, ବୁଢ଼ାଟି ଥରେ ଥର ଥର, ଦଶମ ମାସ ଅକ୍ଟୋବର, ବଗ ପକ୍ଷୀ କରେ ଫର ଫର, ଏକାଦଶ ମାସ ନଭେମ୍ବର, ସୁନା ହଳଦୀ ଗର ଗର, ଦ୍ୱାଦଶ ମାସଟି ଡିସେମ୍ବର, ତାହେଲେ ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଗୀତ ମାଧ୍ୟମରେ ଜାଣିଲେ ହେଲା। ତାହେଲେ ମାସ ଗୁଡ଼ିକ କ'ଣ ହେଲା? ଜାନୁଆରୀ,